ଆକ୍ଚୁଆଲି ମୁଁ ଭ୍ୟାନିଟି କିଣିବାକୁ ଆସିଥିଲି, ମୋର କୌଣସି ଗୋଟିଏ ଭ୍ୟାନିଟି ଚଏସ୍ ହେଉନି। ଆଚ୍ଛା ସୋଇଟି, ମୋତେ ଗୋଟେ ଭଲ ଭ୍ୟାନିଟି ଦେଖିଲ, ଏଇ ନିଅନ୍ତୁ। ବୋଲୁ ଏଣ୍ଡୁଅ, ଓ ମାଇ ଗଡ୍, ଆଉ ଗୋଟେ କ'ଣ ଦେଖାଅ। ଏଇଟା ଦେଖନ୍ତୁ, ଐରାବ ତ ହାତୀ। ଏ ହେ, ଏଇଟା ତ ମୋର ଭ୍ୟାନିଟି ଦୋକାନ ନା ନନ୍ଦନକାନନ, ଆ ପରେ ବୋଧେ ଡାଇନୋସର ମୋତେ ଦେଖେଇଥାନ୍ତ। ଛାଡ଼ ଛାଡ଼, ଅଲଗା କେଉଁ କଲର ଦେଖାଅ। ଅଲଗା କଲର, ଓ ରେଡ୍ କଲର, ମାଇ ଗଡ୍, ଏଇଟା ପସନ୍ଦ ହେଲା। ଆଚ୍ଛା ତମର କୋଉ କଲର ଚଏସ? ମୋର ପିଙ୍କ କଲର। ଦେଖାଲ ପିଙ୍କ କଲର, ହଁ ତମ ପାଇଁ। ଆଇ ଲଭ୍ ୟୁ। ଏଇଟା ତ ଅନୁଭବର ଫାଷ୍ଟ ଫିଲ୍ମ ର ନା? ଅନୁଭବର ଫାଷ୍ଟ ଫିଲ୍ମ ନା? ଅନୁଭବ, ତୁ ମତେ ବରବାଦ କରିଦେଲୁ ରେ। ତୋରି ଫିଲ୍ମ ନା ଯୋଉଠି ମୁଁ ଆଇ ଲଭ୍ ୟୁ କହୁଛି, ଯିଏ କହୁଛି କ'ଣ ଅନୁଭବର ଫିଲ୍ମ ନା କହୁଛ? ଆକ୍ଚୁଆଲି ରିଏଲି ଆଇ ଲଭ୍ ୟୁ।